ଢେଙ୍କାନାଳ ଲକ୍ଷ୍ମୀ ପୂଜା। ଏଇଟା ହେଲା ଢେଙ୍କାନାଳର ପରିବା ମାର୍କେଟ ରଥଗଡ଼ା। ରଥଗଡ଼ା। ରଥଗଡ଼ାର ଡେଲି ମାର୍କେଟ, ଡେଲି ପରିବା ମାର୍କେଟ, ସବୁଦିନ ପରିବା ବିକ୍ରି ହେଉଛି। ଭିଡ଼ିଓ କରନି ସେଲ୍ଫି ନାହିଁ, ଭିଡ଼ିଓ ଗାଡ଼ି ଚାଲୁଛି ନା, ଭିଡ଼ିଓ କରିବ ଆରଟା ଭିଡ଼ିଓ କର। ଲକ୍ଷ୍ମୀ ପୂଜା ପାଇଁ ଗେଟ୍ ବନ୍ଧାବନ୍ଧି ଚାଲିଛି ବର୍ତ୍ତମାନ। ଆଗକୁ ଲକ୍ଷ୍ମୀ ପୂଜା ଆସୁଛି, ଜୋରସୋରରେ ବନ୍ଧାବନ୍ଧି ଚାଲିଛି। ଗଣେଶ ବଜାର ଏଇଟା ଆଗେ। ବର୍ତ୍ତମାନ ଏଇଟା ହେଲା ଗଣେଶ ବଜାର। ଏଇ ଲେଖା ହେଲା ଦେଖ। ଗଣେଶ ବଜାର ଛକ। ଢେଙ୍କାନାଳ।